ଫ୍ରେଣ୍ଡସ୍, ସୁଖରେ ହଉ କି ଦୁଃଖରେ ହଉ, ଯାହାକୁ ଯେତେବେଳେ ହେଲେ ବି ଗୀତ ଶୁଣିବା ପାଇଁ ପ୍ରତ୍ୟେକ ସମୟର ଗୀତ ବାହାରିଛି। ଦୁଃଖ ପାଇଁ ଦୁଃଖ ଗୀତ ବାହାରିଛି, ଆଉ ଯେତେବେଳେ ଖୁସି ଥିବା ଖୁସି ପାଇଁ ଗୀତ ବାହାରିଛି, ଯେତେବେଳେ ମସ୍ତି କରିବାର ପାଇଁ ବାହାରିଛି ଗୀତ ବି ବାହାରିଛି, ମସ୍ତି କରିବା ପାଇଁ ଗୀତ ବି ବାହାରିଛି। ତେଣୁ ସବୁ ସମୟରେ ଆମେ ତାକୁ ଏନ୍ଜୟ କରିଛୁ ମ୍ୟୁଜିକ୍କୁ ନେଇ। ହେଲେ ଆପଣଙ୍କ ଡେଲି ୟୁଜ୍ ମ୍ୟୁଜିକ୍ ପ୍ଲେୟାର୍ କ'ଣ ଆପଣଙ୍କୁ ଭଲ ଲାଗୁଛି? ସେଇ ଡେଲି କ'ଣ କିଛି ଚେଞ୍ଜ ନୁହେଁ ନା? ତ ଚାଲନ୍ତୁ କିଛି ନୂଆ ଟ୍ରାଏ କରିବା। ତେବେ ଆଜି ମୁଁ ଆପଣମାନଙ୍କୁ ଗୋଟେ 3D music player ବିଷୟରେ କହିବାକୁ ଯାଉଛି। ହଁ ଆଜ୍ଞା, ଏଇଟା ପୁରା 3D music player, ଯେଉଁଟାକି ହବ ଆପଣ ପ୍ଲେ ଷ୍ଟୋରରେ 3D music player ବୋଲି ବହୁତ ଫେକ୍ ଆପ୍ ଅଛି, କିନ୍ତୁ ଏଇଟା ପୁରା 3D, real 3D player. ତ ସେ ବିଷୟରେ କଥା ହେବା। ତ ଚାଲନ୍ତୁ ସେ ଆପ୍ଟିର ରିଭ୍ୟୁ କରିବା। ତେବେ ସେ ଆପ୍ଟି ଡାଉନଲୋଡ଼୍ କରିବା ପାଇଁ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଖୋଲିବା, ସର୍ଚ୍ଚ ବାରରେ ସର୍ଚ୍ଚ କରିବା କି 3D surround music player. ମୁଁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି। ତେବେ ଏହାକୁ ଆପଣ ଡାଉନଲୋଡ଼୍ କରିବେ, ଓପେନ୍ କରିବେ। ତେବେ ସେ ଆପ୍ଟି ଓପେନ୍ କଲା ପରେ ଆପଣଙ୍କୁ ଏଭଳି କିଛି ଦେଖିପାରିବେ। ତ ପ୍ରଥମେ ମୁଁ ଏହି ଆପ୍ଟି ବିଷୟରେ କହିଦେଉଛି। ତ ଯେଉଁ ହୋମ୍ ସ୍କ୍ରିନ୍ର ଫଟୋ ଭଳି ଦେଖାଯାଉଛି, ସେଟାକୁ ଦବାଇଲେ ଆପଣ ଏଟା ଲିଷ୍ଟ ପାଇପାରିବେ। ଗୀତ, ଟ୍ରାକ୍, ଆଲବମ୍, ଆର୍ଟିଷ୍ଟ, ଏଇକୁ ନେଇ ଆପଣ ଗୀତ ଚୁଜ୍ କରି ବଜାଇ ପାରିବେ। ସର୍ଚ୍ଚ ବଟନ୍ରେ ଆପଣ ସର୍ଚ୍ଚ କରି ଗୀତ ବଜାଇ ପାରିବେ। ତ ଏଇଭଳି ଆପଣ ଗୀତ ବି ଚେଞ୍ଜ କରିପାରିବେ। ତ 3D ଗୀତ ଶୁଣିବା ପାଇଁ ପ୍ରଥମେ ସରାଉଣ୍ଡ ସାଉଣ୍ଡକୁ ବନ୍ଦ କରିଦେବେ, ନହେଲେ ବେସ୍ କ୍ୱାଲିଟି କମ୍ ହେବ। ତ ଯେଉଁ ଲିଷ୍ଟ ଭରେଇବା ହୋମ୍ ଇଏ ଚିହ୍ନଟି ଦେଇଥିଲି, ତା ସାଇଡ଼୍ରେ ୱାୟାର ଚିହ୍ନଟି ଅଛି, ତାକୁ ଦବାଇଲେ ଆପଣ ଏଭଳି କିଛି ପାଇପାରିବେ। ତ ଏଇଟା ହେଉଛି ଭର୍ଚୁଆଲ୍ 3D, ମାନେ ଏପରି ଆମେ ଯଦି ଭଲ୍ୟୁମ୍କୁ ଇଏ କ୍ଲିପ୍କୁ ରଖିବା, ତ ସେ ସାମ୍ନା ପଟୁ ସାଉଣ୍ଡ ଶୁଣାଯିବ। ତ ଆମେ ତାକୁ ଏତିକିରେ କଷ୍ଟମାଇଜ୍ କରିଦେବା। ସାଉଣ୍ଡ 7.1, ଏହାକୁ ଆପଣ କିଛି କରିବା ନାହିଁ। ଯଦି ଡିଜେ ଗୀତ ଶୁଣୁଛନ୍ତି, ବେସ୍କୁ 100% କରିଦିଅନ୍ତୁ, ଟ୍ରେବଲ୍କୁ 10% ଆଉ ବେସ୍ ପୁରା ମନ ଦେଇ ଶୁଣନ୍ତୁ। ତେବେ ଏଇ ଅପସନ୍ଟି ମୋ ଆପ୍ରେ କାମ ଦେଉନି, କାରଣ ମୁଁ ଏହାକୁ ବହୁତ ଦିନ ହେଲା ପ୍ରଥମେ ଡାଉନଲୋଡ଼୍ କରିଥିଲି। ଯେବେ ସେବେ 15 ଦିନ ଫ୍ରି ଦେଇଥିଲା। ତାପରେ ଆଉ ଥରେ ଯେବେ ଡାଉନଲୋଡ଼୍ କରିଥିଲି, ସେବେ 7 ଡେଜ୍ ଫ୍ରି ଦେଇଥିଲା। ତେବେ ବହୁତ ଦିନ ୟୁଜ୍ କଲା ପରେ ଏ ଆପ୍ଟି ମୋ ପାଇଁ ଏବେ ଫ୍ରି ନାହିଁ, ଆପଣଙ୍କ ପାଇଁ ଫ୍ରି ହୋଇଥିବ ବୋଧେ। ତେବେ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ, କିଛି ଦିନ ୟୁଜ୍ କରନ୍ତୁ ଆଉ ମ୍ୟୁଜିକ୍ ପ୍ଲେୟାର୍ଟି କେମିତି ଲାଗିଲା, ଯଦି ଭଲ ଲାଗିଲା ତ କମେଣ୍ଟ ବକ୍ସରେ କେମିତି ଲାଗିଲା ଲେଖନ୍ତୁ।